ଶ୍ରୀମନ୍ଦିର ସିଂହ ଦ୍ୱାର ପ୍ରକମ୍ପିତ ହେଉଥିଲା, କିଏ ଏହି ହେତୁବାଦୀ ଯିଏକି ଆତଙ୍କବାଦୀ ସହିତ ସମାନ? ଆପଣ ଜାଣିଛନ୍ତି ହେତୁବାଦୀଙ୍କ ମାନଙ୍କ ବିରୋଧରେ ଦିନକୁ ଦିନ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯାଉଛି। କିଛିଦିନ ପୂର୍ବରୁ ପୁରୀରେ ହେଉ କିମ୍ବା ସବୁଆଡ଼େ ରାଜ୍ୟର ଥାନାରେ ଏତଲା ଦିଆଯାଇଥିଲା, ଏବଂ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଛତିଶା ନିଯୋଗର ମହାନାୟକ ଜନାର୍ଦ୍ଦନ ପାଟ୍ଟଚଷୀ ମହାପାତ୍ର ହେତୁବାଦୀମାନେ ଯେଉଁଭଳି ଭାବେ ପରାଗ ଏବଂ ଗ୍ରହଣ ସମୟରେ ଆମିଷ ଭକ୍ଷଣ କଲେ, ପରମ୍ପରା ଭଞ୍ଚ କଲେ, ପରମ୍ପରା ନଷ୍ଟ କଲେ ଏବଂ ଭକ୍ତଙ୍କ ଭାବାବେଗ ସହ କୁଠାରଗତ କଲେ, ତାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖାଯାଇଥିଲା ତୁରନ୍ତ ହେତୁବାଦୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ। ଏବଂ ଆଜି ଓଡ଼ିଶା ସେବାୟତ ସଂଘ ଏବଂ ଶ୍ରୀମନ୍ଦିର ସେବାୟତ ତରଫରୁ ଚିନ୍ମୟୀ ବ୍ୟାପକ ମାତ୍ରାରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଶ୍ରୀମନ୍ଦିର ସିଂହଦ୍ୱାର ସମୟରେ ହେତୁବାଦୀମାନେ ଆତଙ୍କବାଦୀମାନଙ୍କ ସହିତ ସମାନ ଏହି ନାରା ମଧ୍ୟ ଦିଆଯାଇଥିଲା। ଆମେ ସବିଶେଷ ଆଲୋଚନା କରିବା କ'ଣ ତାଙ୍କର ପ୍ରତିକ୍ରିୟା ରହିଛି। ଆମ ସହିତ କାଶୀନାଥ କୁଣ୍ଟିଆ ଶ୍ରୀମନ୍ଦିର ସେବା ଯୋଡ଼ି ହୋଇଛନ୍ତି। ଆଜ୍ଞା, ବଡ଼ କଥା ହେଉଛି ହେତୁବାଦୀମାନେ ଆମିଷ ଭକ୍ଷଣ କଲେ, ତା ସହିତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅପମାନ କଲେ, ତାକୁ ନେଇକି ସାରା ରାଜ୍ୟରେ ବିକ୍ଷୋଭ ଆନ୍ଦୋଳନ ଜଗାଉଛି। ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍? ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି ମୋ ଭୋଟ ମାଇନସ୍ ହେଇଯିବ, ତେଣୁ ସିଏ ବାରମ୍ବାର ଗୋଟିଏ କଥା କହୁଛନ୍ତି, ଆଇନ ତା ବାଟରେ ଯାଉଛି। ଏଇ ଯେଉଁ ହେତୁବାଦୀମାନେ ପରମ୍ପରା ଐକ୍ୟକୁ ଯେଉଁ ନଷ୍ଟ କଲେ, ସେଇଟା ଆଇନ ଭଙ୍ଗ କଲେ କି ନାହିଁ? ଯଦି ସେମାନେ ଆଇନ ଭଙ୍ଗ କଲେ, ସେମାନେ ଯଦି ଆଇନ ଭଙ୍ଗ କଲେ, ତାହେଲେ ମୁଖ୍ୟମନ୍ତ୍ରୀ କାହିଁ ଚୁପ୍ ରହିଛି? ତାଙ୍କୁ ତୁରନ୍ତ ଗିରଫ କରାଯାଉ, ଏଇଟା ଆମର ଦାବି। ଆପଣଙ୍କର କ'ଣ ଦାବି ରହିଛି? କାରଣ ଆପଣ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କଲେ ଏବଂ ଆଉ କିଛି ସମୟ ପୂର୍ବରୁ ଯେଉଁ ନାରା ଦେଉଥିଲେ ହେତୁବାଦୀମାନେ ଆତଙ୍କବାଦୀ ସହିତ ସମାନ, ଧର୍ମକୁ ଅପଭ୍ରଂଶ କରିଛନ୍ତି। ସୁନିଶ୍ଚିତ ଯେଉଁଭଳି ଆତଙ୍କବାଦୀମାନେ ଦେଶ ପାଇଁ ବିପଦ, ଦେଶକୁ ବିଭାଜନ କରିବାରେ, ଦେଶରେ ଦଙ୍ଗା ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ନେଉଛନ୍ତି, ସେହିଭଳି ଦେଖନ୍ତୁ ହେତୁବାଦୀମାନଙ୍କ ଯେଉଁ ବାକ୍ୟ ବାଣ ଯେଉଁ ବୟାନ କରୁଛନ୍ତି, ସେହି ବାଣରେ ଆଜି ଆମର ହିନ୍ଦୁ ଧର୍ମ ପରମ୍ପରା, ସନାତନ ଧର୍ମର ପରମ୍ପରା, ଯେଉଁ ଆମର ନୀତି ନିୟମ ଅଛି, ତାକୁ କୁଠାରଘାତ କରୁଛି। ତେଣୁ ଆମେ ଏତେ କଥାକୁ ଆଉ ଯିବୁ ନାହିଁ, ଯେହେତୁ ମହାପ୍ରଭୁ ଶ୍ରୀରାମ ଏବଂ ଆମର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ କରିଛନ୍ତି, ଯେଉଁ ଶାଳୀନ ଅଶାଳୀନ ଭାଷା କହିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ତାକୁ ତୁରନ୍ତ ଗିରଫ କରିବାକୁ ମଧ୍ୟ ସମସ୍ତେ ଦାବି ରଖୁଛନ୍ତି। ଆମ ସହିତ ମଧ୍ୟ ଶ୍ରୀମନ୍ଦିର ଯୁବ ସେବା ଯୋଡ଼ି ହେଇଛନ୍ତି। ଆଜ୍ଞା, ମହାପ୍ରଭୁଙ୍କ ଅପମାନ, ସାରା ଦେଶକୁ ଅପମାନ, ସାରା ଜାତିକ ଅପମାନ, ହେତୁବାଦୀ ବାସ୍ତବରେ ମାନେ କିଏ? ଶୁଣନ୍ତୁ, ହେତୁବାଦୀ ନାମକ ଏଇ ଯେଉଁ ଏବେ ତ ଆମେ ମୁଁ ମୋତେ 26 ବର୍ଷ ହୋଇଗଲା, କିନ୍ତୁ ପୂର୍ବରୁ ମୁଁ କେବେ ଶୁଣିନଥିଲି ହେତୁବାଦୀ ଶବ୍ଦ କ'ଣ, ମୁଁ ଜାଣିନଥିଲି। କିନ୍ତୁ ଏଇ ସୂର୍ଯ୍ୟଗ୍ରହଣଠୁ ହେତୁବାଦୀଙ୍କର ନାମ ଶୁଣିବାକୁ ମିଳିଲା। କିନ୍ତୁ ଏବେ ଯେଉଁ ହେତୁବାଦୀ ମାନେ ଯାହାକି ଦିନକୁ ଦିନ ବହୁତ ଯାହା ଯେଉଁଭଳିଆ କଥା କହୁଛନ୍ତି, ଏବେକୁ ଜଗନ୍ନାଥଙ୍କୁ ଚିକେନ୍ ଭୋଗ କରିବା ଭଳିଆ କଥା କହୁଛନ୍ତି ଏବଂ ଲକ୍ଷ୍ମଣଙ୍କୁ ଇଡିଏଟ୍ ପର୍ସନ୍ ବୋଲି କହିଲେଣି। ତେଣୁକରି ଦିନକୁ ଦିନ ଇଏ ଆତଙ୍କବାଦୀଙ୍କ ଠାରୁ ବି ବଢ଼ିଛି। ଇଏ ଆତଙ୍କବାଦୀଙ୍କ ସହିତ ସମାନ, କାରଣ ଧର୍ମୀୟ ଭାବନାକୁ କ୍ଷୁଣ୍ଣ କରୁଛନ୍ତି। ଆମ ସହିତ ଶ୍ରୀମନ୍ଦିର ସେବାୟତ ସଂଘର ଯୋଡ଼ି ହେଇଛନ୍ତି। ଆଜ୍ଞା, ମୁଖ୍ୟ ଦାବି କ'ଣ? ସିଂହଦ୍ୱାର ଥାନାରେ ଏତଲା କେତେବେଳେ ଦିଆଯିବ? ଆମର ମୁଖ୍ୟ ଦାବି ରହିଛି, ଯେଉଁମାନେ ହିନ୍ଦୁ ଧର୍ମର ଅସ୍ମିତାକୁ ନଷ୍ଟ କରୁଛନ୍ତି, ପରମ୍ପରାକୁ ନଷ୍ଟ କରୁଛନ୍ତି, ଧର୍ମ ପରମ୍ପରା ସଂସ୍କାର ସକାଶେ ଆମେ ଶୃଙ୍ଖଳିତ ତାକୁ ନଷ୍ଟ କରୁଛନ୍ତି, ତାଙ୍କୁ ଗିରଫ ଦାବି। ଏବଂ ଯେଉଁ ଧର୍ମକୁ, ଯେଉଁ ଜଗନ୍ନାଥଙ୍କୁ ମାନ୍ୟ ରାଷ୍ଟ୍ରପତି ମାନେ ଏତେ ସମ୍ମାନ ଦେଉଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ସମ୍ମାନ ଦେଉଛନ୍ତି, 5 ସଚିବ ପାଣ୍ଡିଆନ ପ୍ରତି ସପ୍ତାହରେ ଆସି ସମ୍ମାନ ଦେଉଛନ୍ତି, ସମସ୍ତେ ସମ୍ମାନ ଦେଉଛନ୍ତି, ତାଙ୍କୁ ଇଏ ଗୋଟେ କୁଠାରଘାତ କଲା ଭଳିଆ ଶବ୍ଦ ପ୍ରୟୋଗ କରୁଛନ୍ତି। ଆଜି ଶ୍ରୀମନ୍ଦିର ଥାନାରେ ଆମେ ଏତଲା ଦେବୁ, ମୁଖ୍ୟ ପ୍ରଶାସନକୁ ଦାବିପତ୍ର ଦେବୁ, କିଛି ସ୍ୱତନ୍ତ୍ର ଆଇନ କରନ୍ତୁ, ଯେମିତି ଧର୍ମ ନଷ୍ଟ। ଇଏ ଚିନ୍ମୟ ଧର୍ମକୁ କ୍ଷୁଣ୍ଣ, କାରଣ ହଜାର ହଜାର ବର୍ଷର ଇଏ ଶହଶହ ବର୍ଷର ପରମ୍ପରା ଆଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ ଆମିଷ ଭକ୍ଷଣ ମନା, କିନ୍ତୁ ଯେଉଁଭଳି ଭୁବନେଶ୍ୱରରେ ନିଆରା ଭାବରେ ଆମିଷ ଭକ୍ଷଣ କଲେ, ସମାଜକୁ ନକାରାତ୍ମକ କହିବା ବାର୍ତ୍ତା ଦେଲେ, ନିଶ୍ଚିତ ୟାକୁ ନେଇକି ଆନ୍ଦୋଳନ ତେଜୁଛି। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଛତିଶା ନିଯୋଗର ମହାନାୟକ ଚିଠି ଲେଖି ଅନୁରୋଧ କରିଛନ୍ତି ହେତୁବାଦୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ। ଶ୍ରୀମନ୍ଦିର ସେବାୟତ ଏବଂ ସେବାୟତ ଓଡ଼ିଶା ସେବାୟତ ସଂଘ ତରଫରୁ ମଧ୍ୟ ସିଂହଦ୍ୱାର ଥାନାରେ ଏତଲା ଦିଆଯିବ। କିଛି ସମୟ ପରେ ଅଖିଳ ଭାରତୀୟ ହିନ୍ଦୁ ମହାସଭା ତରଫରୁ ମଧ୍ୟ ଗତକାଲି ଦିଆଯାଇଥିଲା ଏତଲା ଟାଉନ୍ ଥାନାରେ। ତେବେ ଦେଖିବାକୁ ବାକି ରହିଲା ବାସ୍ତବରେ ସେମାନଙ୍କୁ କେତେ ଦୂର ଗିରଫ କରାଯାଉଛି ଏବଂ ଧର୍ମୀୟ ଭାବନା ସହିତ ଯେଉଁଭଳି ଭାବେ ହେତୁବାଦୀମାନେ ଖେଳ ଖେଳିଛନ୍ତି, ସେମାନଙ୍କ ଉପରେ କେତେ ଦୂର ଆକ୍ସନ୍ ନିଆଯାଉଛି।